ଆଜ୍ଞା କାମ ହେଉଛି, ଆଜି ହେଇଗଲାଣି 3 ବର୍ଷ ହେଲାଣି, ରାସ୍ତା ପୁରା ଫାଟିକି ମେଲା କରି ଆଁ କରି ପଡ଼ିଛି। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ସମୟ ଦେଉଛନ୍ତି। ଆଜି ଏଇଟା ଆମେ ଆସିଲା ବେଳକୁ ଦେଖିଲା ରାସ୍ତା କାମ ହେଉଛି। ରାସ୍ତା କାମ, ଆମ ସରପଞ୍ଚ ରାସ୍ତା କାମ କରୁଥିଲେ। ପଚାରିଲୁ, ଆଜ୍ଞା, କ'ଣ ରାସ୍ତା କାମ ଚାଲିଛି, କ'ଣ ପାଇଁ ଏଇଟା? ନା, ନାଇଁ ନାଇଁ, ଏଇଟା ମୁଁ ପର୍ସନାଲ ଖର୍ଚ୍ଚ କରିକି, ପଇସାରୁ ହାତ ନିଜ ହାତରୁ ଖର୍ଚ୍ଚ କରିକି ଏ ରାସ୍ତା କାମଟା ମୁଁ କରୁଛି। ମୁଁ କହିଲି, ଆଗରୁ କଲେନି? ନା, ନାଇଁ, ଆଗରୁ କ'ଣ 6 ମାସ ଆଗରୁ ଆମର ହେଇଥିଲା କରିବା ପାଇଁ, ଆଉ କିଏ ମିସ୍ତ୍ରୀ ମିଳିଲା ନାହିଁ। ମିସ୍ତ୍ରୀ ନ ମିଳିଲାରୁ ମୁଁ ସେଠୁ ମୋର ପ୍ରାୟ ଆମର ଯେଉଁ ଲୋକାଲ ମିସ୍ତ୍ରୀ ଲଗେଇକି ଆମ କାମ କରୁଛୁ। ନା, ତାହେଲେ ଏବେ କାହିଁ କଲ? କୋଡ଼ କ'ଣ ଲାଗୁ ହେଇଛି, ତମେ ଆର ଆପେ କରିପାରିଥାନ୍ତ। ନାଇଁ, ବର୍ଷା ହେଲା, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା ମୁଁ ରାସ୍ତା କାମଟା କରୁଛି। ଯଦି ତମେ ରାସ୍ତା କାମଟା କଲ, ତାହେଲେ ଆଗରୁ କରିଥାନ୍ତ, ଏବେ କାହିଁ କଲ? କାଲି କ'ଣ ଗୋଟେ ଦିନ ବର୍ଷାରେ କ'ଣ ଧୋଇ ହେଇଗଲା ଢଳେଇ ରାସ୍ତା? କେଜାଣି, ସେଇଟା ସରପଞ୍ଚ ଜାଣିଥିବେ କୋଉ ଭଳିଆ ବାତ୍ୟାଟା ହେଲା। ମୁଁ ଜାଣି କହିପାରିବୁନି ବାତ୍ୟା ହେଲା କି କ'ଣ ହେଲା, ଆମେ ଜାଣିପାରୁନୁ ତ। ସେ ସକାଳୁ ସକାଳୁ ଦେଖିଲେ ତ ରାସ୍ତା କାମ ଚାଲିଛି ଆଜ୍ଞା, ଏମୁଣ୍ଡୁ ପୁରା ସେମୁଣ୍ଡ ପୁରା ରାସ୍ତା କାମ ଟୋଟାଲ ଚାଲିଛି। କିନ୍ତୁ ଆମ ପଞ୍ଚାୟତ ପାଖରେ ତ ଆମର ମସଜିଦ ଅଛି, କହିପାରୁନା ମସଜିଦ ଅଛି, ସେଠି ଆଜ୍ଞା ରାସ୍ତା ପୁରା ଏତେ ଫାଟିକି ଅଛି, ସେଇଟା ପ୍ୟାଚ୍ ହେଇପାରିଲାନି, କିନ୍ତୁ ଇଆଡ଼କୁ ପ୍ୟାଚ୍ ଚାଲିଛି। ସେଇଟା ଆମେ ପଚାରିଲୁ ଯେ କ'ଣ ପାଇଁ ରାସ୍ତା କାମ ଯଦି କଲ, ସାଡ଼ୁ କାହିଁ କରି ଆସିଲାନି? ତମେ ଇଆଡ଼ୁ କାହିଁ କରି ଚାଲ? ସାଡ଼େ କ'ଣ ଲୋକ ନାହାନ୍ତି କି? ନା, ଇଆଡ଼େ ବେଶୀ ଗମନାଗମନ, ବେଶୀ ଲୋକ ଅଛନ୍ତି। ଏ ଯୋଉ ସମସ୍ୟାର ସମାଧାନ ଅନେକ ଦିନ ହେଲା ଥିଲା, ଆଜ୍ଞା, ତାକୁ ଆଜି କାହିଁକି ଯୋଉ ପୁରା ଦୃଷ୍ଟି ପଡ଼ିଲା? କେଜାଣି, ଏଇଟା ଭୋଟ ପାଇଁ କରିଛନ୍ତି, ଭୋଟ ହାତେଇବେ ବୋଲି କରିଛନ୍ତି। ଆମେ କାମଟା କରିଦେଲେ କ'ଣ ବିଜେଡି କରିଛି କି ରାସ୍ତା କାମଟା, ଲୋକମାନେ ଅସମାନେ ଚାଲିବାକୁ ହଇରାଣ ହେଉଥିଲେ, ଭୋଟ ପାଇଁ ସେ କରୁଛନ୍ତି। ଦୀର୍ଘ 5 ବର୍ଷ। ମୋ ନାଁ ସୌମେନ୍ଦ୍ର ମହାନ୍ତି, ଆମ ଗ୍ରାମ ମକରପୁର, ଅଳା ପଞ୍ଚାୟତ। କ'ଣ ଅଭିଯୋଗ ରହିଥିଲା ଯୋଉ ରାସ୍ତା କାମଟା? ରାସ୍ତା କାମଟା କ'ଣ, ରାସ୍ତା ତ ହେଇ ପଡ଼ିଛି ଆସିକିରି 3 ବର୍ଷ କି 5 ବର୍ଷ ହେଲାଣି। ଯିବା ଆସିବା ଡେଲି, ମୋର ଦୋକାନ ଏଇଠି, ମୁଁ ଦିନକୁ ଦୁଇଥର ଯାଉଛି ଘରକୁ, ଦୁଇଥର ଆସୁଛି ଘରକୁ। ଏଇ ରାସ୍ତାରେ ଯାଉଛି, ସବୁବେଳେ ଆସୁଛି, ଯାଉଛି, ସବୁ କରୁଛି। ହେଲେ ବର୍ତ୍ତମାନ ଇଏ ଆଜି ଦେଖିଲା ବେଳକୁ ରାସ୍ତା କ'ଣ କାମ ଚାଲିଛି। ହଁ, ଏ ରାସ୍ତା ଆଜି ଯାଏ ନଥିଲା, ଏବେ କ'ଣ କାମ ଆରମ୍ଭ ହେଉଛି। ଆଉ ଦେଖ, ଏଇଟା ଆଗକୁ ତ ଇଲେକ୍ସନ୍ ଅଛି, ସରପଞ୍ଚ ନେଇଛନ୍ତି ସେଇଥିପାଇଁ। ଆଉ କାହିଁ ନେବେ? ଆଉ ଏଇଟା କ'ଣ ଦେଖାଯାଉଛି ଆଗକୁ, ଆଉ ସରପଞ୍ଚ ଏଟା କାହିଁ ନେବେ? ଆଉ ସରପଞ୍ଚଙ୍କ ଆଗରୁ ସରପଞ୍ଚ ବା ଡେଲି ଏଇ ବାଟେ ଯାଆନ୍ତି ଦିନକୁ ଦୁଇଥର ପଞ୍ଚାୟତ ଅଫିସକି। ହଁ। ଲୋକଙ୍କ ଭୁଆଁ ବୁଲିବା ପାଇଁ ଏମିତିଆ ଇଏ ସବୁ ଯୋଜନା ଏସବୁ ଚାଲିଛି ଯୋଜନା ଆଉ। ଆପଣଙ୍କ ଗ୍ରାମକୁ କୋଟିଏ ଟଙ୍କା ଆସିଥିଲା ବୋଲି ମାନେ ଯୋଉ ବିଧାୟକ କହୁଥିଲେ, କୋଉଠି କୋଉଠି କାମ ହେଇଛି କୋଟିଏ ଟଙ୍କା? ଆମେ ତ ଦେଖିପାରୁନୁ କୋଉଠି କାମ ହେଇଛି କି ନା ଅଲଗା କୋଉ କାମ ହେଇଥିବ। ଆମ ଗାଁରେ ତ ଗୋଟେ ମାଟି ପଡୁନାହିଁ। ଆଉ କୋଉ ଗାଁରେ ହେଇଥିବ ଆମେ କହିପାରିବୁନି। ଆମ ଗାଁରେ କିନ୍ତୁ ଗୋଟେ ମାଟି ପଡୁନି। ଏ ରୋଡ 3 ବର୍ଷ ହେଲାଣି, 2 ବର୍ଷରୁ 3 ବର୍ଷ ହବ ଭାଙ୍ଗିକିରି ଏମିତି ପଡିଛି। ବହୁତ ଲୋକ କିଏ ନାଳରେ ପଡୁଛି, କିଏ ରାସ୍ତାରେ ପଡୁଛି, କିନ୍ତୁ କୌଣସି ମତେ କେହି ପ୍ରଶାସନ ଶୁଣୁନଥିଲେ କାମ କରିବା ପାଇଁ। ଆଜି ଇଲେକ୍ସନ ଯେତେବେଳେ ଆମର କୋଡ଼ 15 ଲାଗୁ ହେଇଛି, ଇଲେକ୍ସନ ଆଉ 15 ଦିନ ବାକି ଅଛି, ଆମର ଏଠିକାର ଅଳା ଗ୍ରାମ ପଞ୍ଚାୟତର ସରପଞ୍ଚ ନିଜେ ଛିଡ଼ା ହେଇକି ଏଠି କାମ କରୁଛନ୍ତି। ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ଏ କାମ କ'ଣ ଏବେ କୋଡ଼ 15 ଲାଗୁ ହେଇଛି, ତମେ ଏଠି କାମ କରୁଛ? ନା, ସିଏ କହିଲେ, ମୁଁ ପର୍ସନାଲ ହାତରୁ ପଇସା ଦେଇ ଲୋକ ଅସୁବିଧାରେ ଅସୁବିଧା ଭୋଗୁଛନ୍ତି, ମୁଁ କାମ କରୁଛି। ଅସୁବିଧା କ'ଣ 2-3 ବର୍ଷ ହେଲା ଅସୁବିଧା ଭୋଗୁନଥିଲେ, ଏଇ ମାନେ କିଛି ଦିନ ହବ ଅସୁବିଧା ହେଲା? ହଁ, ସେ ମୁଁ ସେଇ କଥା କହିଲି, ମୁଁ ତମେ 20 ଦିନ ପୂର୍ବରୁ କାମ କଲନି? ନା, କାଲି ବର୍ଷା ହେଲା, କାଳ ବୈଶାଖୀ ବର୍ଷା ହେଲା, ରାସ୍ତା ଧୋଇ ହେଇଗଲା। ଇଲେକ୍ସନ ପରେ କାମ କଲେନି? ସିଏ କହିବା କଥା, ନା ନା ନା, ସେଟା ମୁଁ ମୋର ପର୍ସନାଲ ହାତରୁ ପଇସା ଦେଇକି କାମ କରୁଛି। ତେଣୁକରି ଆମେ ସେଇ କଥା ଆମେ ଅବଜେକ୍ସନ କରୁଛୁ ଯେ ଏବେ କୋଡ଼ କ'ଣ ଲାଗୁ ହେଇଛି, ଇଲେକ୍ସନ ପ୍ରଚାର ସେମାନେ କରୁଛନ୍ତି ଯେ ଆମେ ରୋଡ କାମ କରୁଛୁ, ଆମେ ଇଏ କରୁଛୁ, କି କୋଉ ଡିପାର୍ଟମେଣ୍ଟର କାମ ଆଣୁଛନ୍ତି? ନା ନାଇଁ, ଆମେ ମୋର ପର୍ସନାଲ କରୁଛୁ, ଏଇ କଥା କହୁଛନ୍ତି। ଆଉ ପର୍ସନାଲ କରୁଛନ୍ତି, ଯଦି ଆଗରୁ ବି କାମ କରିପାରିଥାନ୍ତେ ଆଗରୁ ସେ ବାବଦରେ ଆପଣ କିଛି ତାଙ୍କୁ ନାଇଁ, ତ ଆମର କିଛି ଅବଜେକ୍ସନ ନଥିଲା। କୌଣସି ଡିପାର୍ଟମେଣ୍ଟ ଯଦିଓ ରାସ୍ତାଘାଟ ଭାଙ୍ଗି ଯାଇଛି, କୌଣସି ଡିପାର୍ଟମେଣ୍ଟ କାମ କରିଥିଲେ ବି ଆମର କୌଣସି ଅବଜେକ୍ସନ ନଥାନ୍ତା। ଏବେ ଯେତେବେଳେ ଇଲେକ୍ସନ ଆଉ 10 ଦିନ ବାକି ଅଛି, 15 ଦିନ ବାକି ଅଛି, ସେଇ ଯୋଉ ରାସ୍ତା କାମ କରୁଛନ୍ତି, ସେଟା କ'ଣ ଇଲେକ୍ସନ ପ୍ରଚାର କରୁଛନ୍ତି ନା ରାସ୍ତା କାମ କରୁଛନ୍ତି? ଏଇଟା ଆମର ଅଭିଯୋଗ। ଆଉ ବର୍ଷା ତ ଏଇ 20 ଦିନ ଇଲେକ୍ସନ ପ୍ରଚାର କରୁଛନ୍ତି ଯେ ଆମ ବିଜେଡି ଶଙ୍ଖ ଦଳକୁ ଆମକୁ ଭୋଟ ଦିଅ। ଆଗରୁ ବୋଧେ 5 ବର୍ଷ ହେଲା କିଛି କରିନାହାନ୍ତି ବୋଧେ, ସେଇଥିପାଇଁ ଏବେ ତରବରିଆ ହେଇକି ହଁ, କିଛି କରିନାହାନ୍ତି 5 ବର୍ଷ ଭିତରେ। ଆମର ଏଠି ଏମଏଲଏ ଆସିଲେ, କହିଲେ ମୁଁ କୋଟିଏ ଟଙ୍କା ଦେଇଛି, କିନ୍ତୁ ଆମ ପଞ୍ଚାୟତରେ ଗୋଟିଏ ଟଙ୍କାର କାମ ହେଇନି। ଏମଏଲଏ ଆସି କୁହନ୍ତୁ ଯେ ମୁଁ କୋଉ ଜାଗାରେ, କୋଉ କୋଉ ଜାଗାରେ କାମ ଦେଇଛି ବୋଲି। ଆଉ କୋଟିଏ ଟଙ୍କା ଦେଇଛନ୍ତି, କୋଟିଏ ଟଙ୍କାର କାମ ହେଇନି? ଗୋଟିଏ ଟଙ୍କାର କାମ ହେଇନି। ପଇସା କଣ ହେଲା ପୁଣି? ପଇସା କଣ ହେଲା, ଯଦି ପଞ୍ଚାୟତ ଜାଣିଥିବ, ପଞ୍ଚାୟତ ସରପଞ୍ଚ ଜାଣିଥିବେ।